ସବୁ ଚାଷୀ ଭାଇଙ୍କୁ ମୋର ହାତ ଯୋଡ଼ି ନମସ୍କାର। ଆପଣଙ୍କୁ ଶତପଥୀ ଗୋଟ୍ ଫାର୍ମରେ ସ୍ୱାଗତ। ଆଜି ଆମେ ଛେଳି ଚାଷ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା, ତେଣୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ନିଶ୍ଚିନ୍ତ ଭାବରେ ପାଇପାରିବେ। ଆମର ଆଜି ଡିସ୍କସନ୍ର ବିଷୟ ହେଉଛି ଆମେ କେମିତି ଗୋଟେ ମା ଠାରୁ ବା ମା ଛେଳି ଠାରୁ ସୁସ୍ଥ ସବଳ ପିଲା ପାଇପାରିବା, ଆଉ ଆମେ ଗୋଟେ ମା ଛେଳିର ପ୍ରେଗନେନ୍ସି ଟାଇମ୍ରେ ତାର କ'ଣ କ'ଣ ଯତ୍ନ ନେବା ଦରକାର, ଆଉ ଗୋଟେ ମା ଛେଳି ଛୁଆ ଦେଇ ସାରିଲା ପରେ ଛୁଆର ଆଉ ମାଆର କେମିତି ଯତ୍ନ ନେବା ଦରକାର, ତା ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ପ୍ରଥମ ଜିନିଷ ହେଉଛି, ଯେତେବେଳେ ଗୋଟେ ଛେଳି ପ୍ରେଗନେଣ୍ଟ ହୁଏ, ଛେଳିର ନ୍ୟୁଟ୍ରିସନାଲ୍ ରିକ୍ୱାରମେଣ୍ଟ ତାର ବଢ଼ିଯାଏ। ନ୍ୟୁଟ୍ରିସନାଲ୍ ରିକ୍ୱାରମେଣ୍ଟ ଭିତରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ୍ୟାଲସିୟମ୍ ଆଉ ଆଇରନ୍। ତେଣୁ ଆମେ କ'ଣ କରିବା, ଛେଳି ପ୍ରେଗନେନ୍ସି ହେବାର 3 ମାସ ପରେ ଯଦି ଆମେ ତାକୁ କ୍ୟାଲସିୟମ୍ ଆଉ ଆଇରନ୍ ସପ୍ଲିମେଣ୍ଟ କରିବା, ଛେଳିର ଆବର୍ସନ୍ ହେବାର ଚାନ୍ସେସ୍ କମିଯାଏ। ତା ଭିତରେ ଡେଭଲପମେଣ୍ଟ ହେଉଥିବା ପିଲାର ଡେଭଲପମେଣ୍ଟ ବହୁତ ଭଲ ହୁଏ, ଆଉ ଲାଷ୍ଟରେ ଆମେ ସୁସ୍ଥ ସବଳ ପିଲା ପାଇପାରିବା। କିନ୍ତୁ ମନେ ରଖନ୍ତୁ, କ୍ୟାଲସିୟମ୍ ଓ ଆଇରନ୍ ସାଙ୍ଗରେ କେବେ ଦେବେ ନାହିଁ। ତାଙ୍କ ଦେବା ମଧ୍ୟରେ ଆଟଲିଷ୍ଟ 2 ଘଣ୍ଟାର ଆପଣ ଗ୍ୟାପ୍ ରଖିବେ। ତାପରେ ପିଲା ଜନ୍ମ ହେଲା ପରେ ମାଆର ପହ୍ନାକୁ ଭଲ ଭାବରେ ଧୋଇ ତା ଦେହରେ କ୍ଷୀର ବାହାର କରି ତାକୁ କଷ କ୍ଷୀର ଇନିସିଆଲି ଆପଣ ପାଇବେ, ଯାହାଫଳରେ ପିଲାମାନଙ୍କର ଇମ୍ୟୁନିଟି ଡେଭଲପମେଣ୍ଟ ହେବ। ଏମିତି ଭିଡ଼ିଓ ପାଇବା ପାଇଁ ଆପଣ ଶତପଥୀ ଗୋଟ୍ ଫାର୍ମକୁ ସବସ୍କ୍ରାଇବ୍ କରିପାରିବେ। Thank you.